ଚାଲିଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରିବାର ଲାଗିଛନ୍ତି। ଆମେ ଅଛୁ ବର୍ଣ୍ଣାଣ୍ଡିଆ ପଞ୍ଚାୟତରେ। ବର୍ଣ୍ଣାଣ୍ଡିଆ ପଞ୍ଚାୟତରେ ଜଣେ ଅବସରପ୍ରାପ୍ତ ସୈନିକ, ଯିଏ ନିଜ ଦେଶ ପାଇଁ ଲଢ଼େଇ କରୁଥିଲେ, ଅବସର ନେବା ପରେ ନିଜ ମାଆ ପାଇଁ ଲଢ଼େଇ କରିଛନ୍ତି। ଏଠି ଖରସ୍ରୋତା ଯେଉଁ ଆନ୍ଦୋଳନ ଚାଲିଥିଲା, ତାର ମୁଖ୍ୟ ଭୂମିକା ଥିଲେ ଦୁର୍ଯ୍ୟୋଧନ ମହାନ୍ତି। ଆଜି ସେ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଅଗ୍ରସ୍ମିତିକୁ ଆପଣ ସ୍ୱାଗତ। ଆପଣ ଦେଶ ପାଇଁ ଲଢ଼େଇ କରୁଥିଲେ, ତାପରେ ନିଜ ମାଆ ପାଇଁ ଏଇ ଯେଉଁ ଖରସ୍ରୋତା ନଦୀ ହୋଇଥିଲା ତା ପାଇଁ ଲଢ଼େଇ କରିଛନ୍ତି, ପୁଣି ଆଜି ହଠାତ୍ ଆପଣ ସରପଞ୍ଚ ପାଇଁ ନିର୍ବାଚନ ଲଢୁଛନ୍ତି, କ'ଣ କହିବେ ସେଥିରେ? ସର୍ବପ୍ରଥମେ ଆମର ଏଇ ଶୈବପୀଠ ଆଉ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଅର୍ଗସ ନ୍ୟୁଜ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ମୁଁ ଦୁର୍ଯ୍ୟୋଧନ ମହାନ୍ତି, ବୁଣାଣ୍ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଖୋଲା ବହି। ମୁଁ ଦେଶ ମାତୃକାର ସେବା ପରେ 2007 ମସିହାରେ ଆମର ଏଇ ଗ୍ରାମର ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ମୋତେ ବାଧ୍ୟ କରିଥିଲା ସେ ସମୟରେ ସରପଞ୍ଚ ପଦରେ ନିର୍ବାଚନ ଲଢ଼ିବା ପାଇଁ। ଆଉ ବିପୁଳ ସଂଖ୍ୟାରେ ମଧ୍ୟ ବିଜୟ ହୋଇଥିଲି। 2007-17 ପର୍ଯ୍ୟନ୍ତ 10 ବର୍ଷ କାଳ ମୁଁ ଗାଁର ସେବା କଲି। ମୋ ଦ୍ୱାରା ଯେତିକି ସ୍ୱପ୍ନ ଥିଲା କାର୍ଯ୍ୟ କରିବା ପାଇଁ ହୁଏତ ତାହାର କିଛି ଅଧୁରା ରହିଗଲା। ବର୍ତ୍ତମାନ ପିରିୟଡ଼ରେ ଗାଁ ଲୋକଙ୍କର ପ୍ରବଳ ଭଲ ପାଇବା, ଇଚ୍ଛାଶକ୍ତି ଏବଂ ମୋ ପ୍ରତି ସ୍ନେହ ଶ୍ରଦ୍ଧା ପୁଣି ଆଉ ଥରେ ମୋତେ ବାଧ୍ୟ କଲା ଏ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ। ତେଣୁ ମୁଁ ଘରେ ଘରେ ବୁଲି ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କର ମୋତେ ଖୁବ୍ ସମର୍ଥନ ମିଳୁଛି। ଭାବୁଛି ନିଶ୍ଚୟ ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ ଏବଂ ଆଗାମୀ ଦିନରେ ମୋତେ ଏ ବରୁଣାଣ୍ଡିଆ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ଆଉ ଥରେ ସୁଯୋଗ ମିଳିବ।